ଭଦ୍ରକ ଚାନ୍ଦବାଲିରେ ବିରଳ କଇଁଛ ଉଦ୍ଧାର ହୋଇଛି। ବେନ୍ତଳପୁର ଗାଁର ଚାଷୀ ନିରାକାର ମହାନ୍ତି ବିଲରେ କାମ କରୁଥିବା ସମୟରେ ଏହି ବିରଳ କଇଁଛକୁ ଧରିଥିଲେ। ଏହି ବିରଳ କଇଁଛକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ନିରାକାର ଚାଷ କରୁଥିବା ସମୟରେ ସେହି କଇଁଛକୁ ଦେଖିଥିଲେ। କାଦୁଅ ମିଶା ପାଣିରେ କଇଁଛ ବୁଡ଼ି ଯାଉଥିବା ଦେଖି ସାପ ଭାବି ସେ ଦୌଡ଼ି ପଳାଇଥିଲେ। ତେବେ କଇଁଛ ଜାଣିବା ପରେ ଘରକୁ ଆଣି ପୂଜାର୍ଚ୍ଚନା କରିବା ସହ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏଭଳି କଇଁଛ ଦେଖାଯାଇନଥିଲା। ତେବେ ମିଠା ପାଣି ସ୍ଥାନରେ ଏଭଳି କଇଁଛ ବଢ଼ୁଥିବା ଚାନ୍ଦବାଲି ଫରେଷ୍ଟର କହିଛନ୍ତି। ବନ୍ୟାରେ ଏହି କଇଁଛ ଭାସି ଆସିଥିବା ଅନୁମାନ କରାଯାଇଛି। ତେବେ ବିରଳ ପ୍ରଜାତିର କଇଁଛକୁ ପୂର୍ବରୁ କେବେ କେହି ଦେଖିନଥିବା ବେଳେ ଏବେ ଏହି କଇଁଛକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ନୂଆ ଲାଗୁଥିବା କଇଁଛ କେଉଁଠୁ ଆସିଲା ବୋଲି ସମସ୍ତେ ଚକିତ ହେଉଛନ୍ତି। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଏହି ବିରଳ କଇଁଛକୁ ଉଦ୍ଧାର କରିଛନ୍ତି। ଏହି ହଳଦିଆ କଇଁଛଟିକୁ ବୈତରଣୀ ନଦୀରେ ଛଡ଼ାଯିବ ବୋଲି ଚାନ୍ଦବାଲି ବନ ବିଭାଗ ଅଧିକାରୀ କହିଛନ୍ତି। ପରିବର୍ତ୍ତନ ହେଇକରି ଏଇଟା ବୋଧେ ହେଇଛି ହଳଦିଆ ପ୍ରକୃତିର। ଏଇଟା ଆମେ ଆଗରୁ ବାଲେଶ୍ୱର ବେଲ୍ଟରେ ଦେଖାଯାଉଥିଲା, ବର୍ତ୍ତମାନ ଆମେ ଏକୁ ବୈତରଣୀ ନଦୀ ସାଇଡ଼ରୁ ଗୋଟେ ଚାଷୀ ଆମକୁ ଏ କଇଁଛଟି ଦେଇଛନ୍ତି। ଦେଲାବେଳେ ବହୁତ ଲୋକ ଏହାକୁ ଦେଖୁଥିଲେ, ଏମିତି ତ ଦେଖାଯାଏନି ଏ ହଳଦିଆ ପ୍ରକୃତିର, ବିରଳ ପ୍ରଜାତିର ବୋଲି ଆମେ ଭାବୁଛେ ଏଇଟା ଆଉ। ବିରଳ କଇଁଚଟିକୁ ଦେଖିବାକୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦର୍ଗ ଷ୍ଟାର୍ଟିଂ।